ଆଜିର କୁହୁଡ଼ି ଏତେ ମୁହଁ ଦେଖାହେଉନି। ସୂର୍ଯ୍ୟ ଧୀରେ ଧୀରେ ଉଦୟ ହେଉଛନ୍ତି। ଦେଖାହେଉନାହାନ୍ତି ସୂର୍ଯ୍ୟ, ପୁରା ଚାରିଆଡ଼େ କୁହୁଡ଼ି। ଆଳୁ ପିଆଜ ନାଡ଼ୁକା ଗଛ। କନ୍ଦମୂଳ, ପୋଟଳ। ଆପଣ ଜଳଉଛି ଆଳୁ ଚାଷ କେମିତି କରାଯାଏ। ଆଳୁ ଚାଷ ପ୍ରଥମତଃ କୋବି ବିଲରେ ଲଗା ହେଉଛି ଆମେ ଏକଡ଼େ। ଆଉ ମାନେ ଧାନ କିଆରିରେ ଚାଷ କରାହେଇ ଲଗାହେଉଛି। ଧାନ କିଆରିରେ ଯେଉଁଗୁରା ଚାଷ କରାହେଉଛି ଦୁଇ ତିନି ଗାରେ ମିନିମମ୍ 3ରୁ 4 ଗାରେ। ପ୍ରଥମ ଗୋଟେ ଗାରେ ମରା ହେଉଛି, ଗାର 2 ଗାରେ ପ୍ରଥମ କରାହେଉଛି, ତାପରେ ରୋଟର, ତାପରେ ଫେରେ ଗାର କରିକି ତାକୁ ନାଳି କରିକି ଆଳୁ ବିହନ ଆଣିକି 15 ଦିନ ଖଣ୍ଡେ ଲାଗୁଛି ଗଜା ହେବା ପାଇଁ। ଗଜା ହେଲା ପରେ ସାର ନାଳି ହେଇକି ସାର ପକା ହେଇକି ତାକୁ ଖୁସା ହେଇକି ଆଳୁ ପୋତା ହେଉଛି। ତାକୁ ଟାଇମ୍ ଲାଗୁଛି 10-15 ଦିନ ଗଛ ଉଠିବା ପାଇଁ। ଗଛ ଉଠି ସାରିଲା ପରେ ଫେରେ 15 ଦିନ ପରେ କୁଡ଼ା ହେଉଛି। କୁଡ଼ା ହେଇକି କ'ଣ ଗଣ୍ଡେ ସାର ଦିଆହେଉଛି। ପ୍ରଥମ ସାର ତ DAP, ପଟାସ, ଅଣୁ ଯଦି ଦିଆହେଉଛି, ଆଉ ତାପରେ ସେକେଣ୍ଡରେ ୟୁରିଆ ଗଣ୍ଡେ ଦେଇକି ମାଟି ଟେକିଆ ହେଉଛି। ତାପରେ ପାଣି ଦିଆ ହେଇଯାଉଛି ମାସେ ପରେ। ତାପରେ 3 ମାସରେ ଆଳୁ ତଡ଼ା ହେଉଛି। ଆଉ ସେମିତି କୋବି କିଆରିରେ ସେମ୍ ପ୍ରୋସେସ୍। ଆଉ କୋବି କିଆରିରେ ଟିକେ ବାଗେଇକି ସେମିତି ଚାଷ କରାହେଉଛି। କୋବି କିଆରିରେ ଚାଷ କରାହେଇକି ସେମ୍ ହିସାବରେ ଲଗା ହେଉଛି। ଆଉ